ମାମୁଁ। I know you told your friend you're not okay. And tell me what's wrong and why you never said you felt. ନା ନା ନା, ଟିକେ ଶୁଣିଲ, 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 ମୋର ଗୋଟେ ରିଲ୍ସ ଭିଡ଼ିଓ ବନେଇଦେଲ। ତମକୁ ଟିକେ ଖରାପ ଲାଗୁନି? କାଲି ରାତିରେ ତମକୁ କ'ଣ କହିଥିଲି? ଆଜି ସକାଳେ ଟିକେ ଜଲ୍ଦି ଉଠେଇଦେବ, ମୁଁ ମିଟିଂ ଅଛି, ଅଫିସ୍ ଯିବି। ହେଲେ ତମେ ତ 9ଟାରେ ଉଠିବ ଉଠିବ, ମୋତେ କେତେବେଳେ ଉଠେଇବ? ତମେ ରିଲ୍ସ ରିଲ୍ସ ହେଇକି ପୁରା ପାଗଳ ହେଇଗଲାଣି। ମୁଁ କ'ଣ କରିବି ଯେ? ତମେ ତ ଜାଣିଛ, କାଲି ରାତିରେ ମୁଁ ଲେଟ୍ ନାଇଟ୍ରେ ଲାଇଭ୍ ଆସିଲି। 3 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ସେଥିପାଇଁ ମୋ ଫ୍ୟାନ୍ ଫଲୋ ସେମାନେ ପାଗଳ ହେଇଗଲେଣି। ଟିକେ ଧର ଧର, ମୁଁ ଟିକେ ଭିଡ଼ିଓ ପୋଷ୍ଟ ତମେ କରିବି। ଆଉ ମଣିଷ ଅବସ୍ଥାରେ ନା, ଟିକେ ମଣିଷ ହେବାକୁ ଚେଷ୍ଟା କର। ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି। All the chemicals up in my brain all of a sudden. ହଁ, ଭିଡ଼ିଓ ଗୋଟେ କରିବାକୁ କହିଲେ ଯେ ସବୁବେଳେ ମୋ ଉପରେ ରାଉ ରାଉ। ଯାଅ ମା। ମକରା, ମକରା। ଆ, ଯାଉଛି ମା, ଯାଉଛି, ଯାଉଛି। ମଲା ମର, ମଲା ମର, ମଲା ମର। ହୁଁ, ହୁଁ। ମଲା, କଣ ହେଇଛି ବା? ତତେ ଏତେ ଥର ଡାକୁଛି, ତ କାନକୁ କ'ଣ ଶୁଭା ଯାଉନି? ଆଉ ଇଏ ଶୁଭିବା କଣ? ଘରେ ତ ଯାବତୀୟ କାମ। ହଁ, ମୁଁ ସେପଟେ କାମ କରି କରିକି ତ ଧଇଁଆ ହେଇଗଲିଣି। ନା ତମେ କାମ କରୁଛ, ନା କାହାକୁ କରେଇ ଦଉଛ। ମଲା, କଣ ହେଇଛି କହୁନ? ଗଲୁ ଗଲୁ, ମୋ ମୁଣ୍ଡ ବିନ୍ଧାଲାଣି, ମୋ ପାଇଁ ଟିକେ ଚା କରିକି ନେଇ ଆସିବୁ। ଯା ଯା, ସକାଳୁ ତ ବାବୁ ମୋ ମୁଣ୍ଡ ଖରାପ କରିଦେଇଛି। ଗଲୁ, ମୋ ପାଇଁ ଚା ନେଇକି ଆସିବୁ। ହଉ ମା, ଯାଉ ଯାଉ, ଯାଉଛି। ମଲା ମଲା ମୋର। ହେ, ଇଏ ବାବୁଆଣୀ ଘରେ ବସିକିରି ମୋବାଇଲଟା ଗୋଟେ ଖଣ୍ଡେ ଧରି ଦେଇକିରି ଖାଲି ରିଲ୍ସ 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 ହଉଛନ୍ତି। ଦିନ ଯାକ ସେଇଥିରେ ଗଲା। ଇଏ କଥାରେ ନାହିଁ, ସଜନା ପତର ସରୁ, ଦିନ ସାରା ତମର ସମୟ ସରୁ। ମଲା, ମୋର କଣ ଅଛି ବା, ମୁଁ କାହିଁ କହିବି? ବାବୁ କଣ ଟିକେ ଖଣ୍ଡେ ଅଧେ କହିଦେଲେ, ଦିହରେ ଲାଗିଗଲା ଆଉ। ମଲା ମୋର, ମୋର କଣ ଅଛି ବା? ହୁଁ। ଶୁଣ ନନ୍ଦିନୀ, ଆଜି ମାମୁଁ ଆସୁଛନ୍ତି ଘରକୁ। ସେ ବହୁ ପୁରୁଣା କାଳିଆ ଲୋକ, ସଂସ୍କାର ସଂସ୍କୃତି ଲୋକ। ତାଙ୍କ ଆଗରେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଚଳିବନି। ମାନେ ମୁଁ ତମ ମାମୁଁକୁ କ'ଣ ଡରିଛି ନା କ'ଣ? ମୋର ଫ୍ରିଡମ୍ ବୋଲି କିଛି ନାହିଁ? ଠିକ୍ ଅଛି, ମୋ କହିବା କଥା ଯାହା ମୁଁ କହିଦେଲି, ତାପରେ ତମ ଇଚ୍ଛା। ମୋ ଲାଇଫ୍, ମୋ ଇଚ୍ଛା, ମୁଁ ଯେମିତି ଚାହିଁବି ସେମିତି ଚଳିବି, ଠିକ୍ ଅଛି? ଠିକ୍ ଅଛି, ତମେ ଚଳେଇ ପାରିଲେ ଠିକ୍ ଅଛି, ନହେଲେ ତମେ ବୁଝିବ। ନନ୍ଦିନୀ, ଦେଖିଲେ କିଏ ଡାକୁଛନ୍ତି? ତମେ ଦେଖୁନ। ଆରେ, ପେପରଟା ପଢୁଛି ପରା। ମୁଁ ରିଲ୍ସ କରୁଛି ବା। ସେ ରିଲ୍ସ ରିଲ୍ସ ହେଇ ତମ ଜୀବନ ମାଟି ହେଇଗଲା। କ'ଣ ମିଳୁଛି ସେ ରିଲ୍ସରୁ? ମୁଁ ଜାଣିଛି ମତେ ରିଲ୍ସରୁ କ'ଣ ମିଳୁଛି, କ'ଣ ନ ମିଳୁଛି। ଛାଡ଼, ତମକୁ କହି କିଛି ଲାଭ ନାହିଁ। ମକରା, ମକରା, କିଏ ଡାକୁଛି ଦେଖିଲ? ମାମୁଁ। ହଁ, ଇଏ କିଏ? ଇଏ ପା ତମ ଭାଣିଜୀ ବୋହୂ ମାମୁଁ। ଇଏ ତ ଛିଣ୍ଡା ସବୁ ପିନ୍ଧିଛି କପଡ଼ା। ମଲା ମର, ଏଇଟି ମାମୁଁ, ଇଏ ପୁରା ଆଜିକାଲି ଏଇ ଯୁଗରେ ଏଇଭଳିଆ ଛୋଟ କପଡ଼ା ପିନ୍ଧୁଛନ୍ତି। ନାଇଁ ମ। ଆଉ? ଘୁଞ୍ଚିକି ବ, ଘୁଞ୍ଚିକି ବ, ଘୁଞ୍ଚିକି, ଘୁଞ୍ଚିକି। ହଁ। ଆଉ ତାହେଲେ ମୁଁ କାହିଁ ଏତେ ବଡ଼ ଧୋତି ପିନ୍ଧିବାର? ମଲା ମଲା, ଆପଣଙ୍କର ବୟସ ଗଲାଣି, ଆପଣ କାହିଁକି ଏ କପଡ଼ାଟା ଖୋଜୁଛନ୍ତି? ଏଇଟା କଣ ଶୋଭା ପାଇବ କି? ମଲା। ଶାଢ଼ୀ ପିନ୍ଧିକି ଆସିବୁ। ଯା ଯା ଯା। ଶିଖେଇନ ରେ, ଶିଖେଇନୁ? କ'ଣ କରିବି ମାମୁଁ, ଯେତେ ବୁଝେଇଲେ ବୁଝୁନି। ସଦାବେଳେ ଏମିତି ଲଙ୍ଗଳା ଡ୍ରେସ୍ ପିନ୍ଧୁଛି। ମାମୁଁ, ତମେ ଆସିଛ, କ'ଣ ଟିକେ ବୁଝେଇ ଦିଅ ମାମୁଁ। ତୋ ଦେଇ କିଛି ହବନି, ସବୁ ତ ମୁଁ କରିଦେବି ଆଉ ସବୁ ମୁଁ କରିଦେବି। ମଲା, ତାଙ୍କୁ କାହିଁ କହୁଛନ୍ତି? ଆଁ? ସିଏ ବାବୁ ଆମର ଭଲ ଲୋକ, ସିଏ କହିଲେ କଣ ମା କଣ ଶୁଣୁଛନ୍ତି? ହେଁ। ଶୁଣୁନି, ଶୁଣୁନି କଣ ବା? ମାମୁଁ, ଏତେ ଦୂରରୁ ଆସିଛ, ଟିକେ ଫ୍ରେଶ୍ ହେଇଯାଅ। ମକରା, ମାମୁଁକୁ ଟିକେ ନେଇଯାଅ, ରୁମ୍ ଦେଖେଇ ଦିଅ। ଇଏ ବାପା, ତୋ ମାଇପକୁ ଟିକେ ସୁଧାର, ସୁଧାର ବାପା। ଏଇନା ଏଇଭଳିଆ ଘରର ଗୋଟେ ବୋହୂ ଚଳେନି। ଟିକେ ସୁଧାର, ସୁଧାର, ଯା, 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 ଯା। ମା। ନନ୍ଦିନୀ, ମା। ନନ୍ଦିନୀ। ଆସୁଛି। ତମକୁ ବାର ବାର ମନା କରିଥିଲି ନା, ମାମୁଁ ଆଜି ଆସିବେ ବୋଲି ଘରକୁ? ଦେଖୁଛ ସେ କେମିତିଆ ପୁରୁଣା କାଳିଆ ଲୋକ। ଯେତେ ଦିନ ମାମୁଁ ରହିବେ, ତମେ ଏଇ ଡ୍ରେସ୍ ପିନ୍ଧିବନି, ସଦାବେଳେ ଲୁଗା ପିନ୍ଧିକି ରୁହ। ମୋ କଥା ମୁଁ ବୁଝିପାରିବି, ମତେ ଏତେ ଜ୍ଞାନ ଦେବା ଦରକାର ନାହିଁ। ଇଏ ବାପା, ଇଏ ମକରା। ଆଜ୍ଞା। ଇଏ କଣ କିରେ ବାପା, ଇଏ ବୋହୂଟି ମୋର କାହିଁ ଏମିତି ଅଧା ନଙ୍ଗଳା ହେଇକି ବୁଲୁଛି? ମଲା ବାବୁ, ଆପଣ ଏମିତି ଛୋପରେଇକି ପଚାରିଲେ ମୁଁ ଆଉ କଣ କହିବି ବା? ଏଇଠି ମାମୁଁ, ଇଏ ଯେ ଆମର ଯେ ବାବୁ ନୁହଁ, ସିଏ ଭାରି ଭଲ ଲୋକ। ଆଉ ସିଏ ଆପଣଙ୍କ କଥା କଣ ଶୁଣିବେ, ମୋ କଥା ବି ଶୁଣୁନାହାନ୍ତି। ବାବୁ ଆଣିବା, ସିଏ ଗୋଟେ ଆମର ଗୋଟେ ଛୋଟିଆ ଫୋନଟା ଧରିକିରି, ହଁ, ତାରି ଦେହରେ ଗଲେ ଖାଲି ଗୋଟେ ଭିଡିଓ ଖାଲି କରୁଛନ୍ତି, ରିଲ୍ସ। ଖାଲି କରୁଛନ୍ତି କରୁଛନ୍ତି। ସେ ରିଲ୍ସ କ'ଣ ବା? ରିଲ୍ସ ଆ ଭିଡିଓ କରିକି ତା ଦେହରେ ପୋଷ୍ଟ କରିକି ପକଉଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଏଇ ଯୋଉ ରିଲ୍ସ ଗୁରା। ଇଏ ମୋ ଭଣଜା କଥା ବି ଶୁଣୁନି। ମଲା, ମୁଁ ତ ରାଉ ହେଇକି ମୋ କଣ୍ଠ ଫାଟିଗଲାଣି। ଆଉ ବାବୁଙ୍କ କଥା ଆଉ ଆପଣଙ୍କ କଥା ସେ ଶୁଣିବେ? ଛେନାଟା ଶୁଣିବେ ସେ। ନାଇଁ ନାଇଁ ନାଇଁ, ମୋ ଭଣଜାର ମୁହଁଟା ଶୁଖି ଯାଇଛି। ମୋ ପିଲାଟା ପୁରା କଳା କାଠ ପଡ଼ିଗଲା ତା ମୁହଁକୁ ଦେଖି ଲାଗୁଛି। ଆଉ ଇରେ ବାପା। ମାମୁଁ। ମୁଁ ଯେତେବେଳେ ଆସିଗଲିଣି, ମୁଁ ଭାବୁଥିଲି ଯାହା ଦିନେ ଦି ଦିନ ରହିକି ଯିବି ବୋଲି। ମୁଁ ଆଉ କ'ଣ ଯିବି? ଆଉ ଆକୁ ପୁରା ସାଇଜ କରିକି ଯିବି ନା। ପିଲାଟା ମୋର କଣ ଏମିତି ଛଟପଟ ମୋ ଦେହରେ ଯିବ ନା? ଟୋଟାଲ ସାଇଜ କରିଦେଇକି ଯିବି। ତା ରିଲ୍ ଫିଲ୍ ଟୋଟାଲ ଛଡେଇକି ପୁରା ଗଣ୍ଠି ଛିଡେଇକି ଯିବି ନା। ଆଉ ନହେଲେ ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ନୁହଁ ବାପା। ଏ ବୁଝିଲ ମାମୁଁ। ହଁ। ଏ, ମଲା ମୋର, 100 ଟଙ୍କିଆ କଥା କହିଦେଲା। ତୁ ତ ଖାଲି ଖସି ଯାଇଛି, ତୁ ଖାଲି ଟେକି ହେଇ ପଡୁଛୁ ଆଉ। ନାଇଁ ମୋ ମାମୁଁ, ମଲା ମୋର, ସେ ବା ଖାଲି ଖସି ଯାଉଛି। ହଁ, ଖସି ଯାଉଛି କଣ୍ଟା ମାମୁଁ, ଗେଞ୍ଜି ଦଉ। ସତରେ ମାମୁଁ, ସତରେ ଏଇଠି ରହିବେ? ହଁ, ରହିବୁ, ପୁରା ସାଇଜ କରିଦେଇକି ଯିବି ନା। ମୁଁ ଖାଇବା ପିଇବା ଆପଣଙ୍କ କଥା ବୁଝିଦେବିନି, ଆପଣ କାଇଁ ବ୍ୟସ୍ତ ହଉଛନ୍ତି? ଓ, ତୁ ତ ଶୁଣୁ। ହଁ। ତୋର ମୋର ଗୋଟେ ପ୍ଲାନ୍ କରିବା, ବୁଝିଲୁ? ଆଚ୍ଛା ବାପା, ମତେ କହିଲୁ, ତୁ ଏ ଘରେ କ'ଣ କ'ଣ କାମ କରୁଛୁ? ମଲା, ସବୁ ତ ଆଉ ସବୁ। ଓଳେଇବାଠୁ ଆରମ୍ଭ କରିକି ବାସନ ମଜା, ଧୁଆ, ବାବୁଙ୍କ କଥା, ବାବୁଆଣିଙ୍କ କଥା, ଘର କୋଉଠି ସଫାସଫି ହବ, କିଏ ଆଇଲା କିଏ ଗଲା, ରୋଷେଇ ବାସ ସବୁ କଥା ତ ମୁଁ ବୁଝୁଛି। ମଲା, ଆଉ କଣ ବା? ମୁଁ ଚାଲିଗଲେ ଆଉ କିଛି ହବନି, ମୁଁ ଭାବୁଛି ଅନ୍ଧାର। ଇଏ ବାପା, ତୁ ମାସକୁ ଦରମା କେତେ ଟଙ୍କା ନେଉଛୁ? ମାମୁଁ, କି କଥା ପଚାରୁଛନ୍ତି ମଲା ଏଇ କଥା। 8000 ଟଙ୍କା ମାସକୁ ନଉଛି। 8000 ନେଉଛୁ? ହଁ। ଏ ସବୁ 8000 ମୋ ଗାଁରେ 8 ମାସର ସଉଦା ହେଇଯିବ ବାପା ମକରା। ଆଜ୍ଞା। ଆଚ୍ଛା, ତୁ କେତେ ଦିନ ହେଲା ଛୁଟି ନେଇନୁ? ମଲା ମାମୁଁ, ଏଇ ଯୋଉ ଛୋପରା କଥା ପଚାରନ୍ତି ଆପଣ, ମତେ ଭାରି ଇଏ ଲାଗେ। ମୁଁ ବା ଏ ଘରେ ଚାଲିଗଲେ ଘର ବା ଅଳିଆ ଗଦା ହେଇଯିବ। ଆଉ ନିଶ୍ୱାସ ମାରିବାକୁ ମତେ କଣ ସମୟ ହଉଛି? ଗୋଟିଏ ଲୋକ ମୁଁ, ସବୁ କାମ। ବାବୁ ଆଣିବା କୁଟାକୁ ଦିଖଣ୍ଡ କରୁନାହାନ୍ତି। ତାମାନେ ଘର ଓଳାଠୁ ନେଇକି, ବାସନ ମଜାଠୁ ନେଇକି, ରୋଷେଇ କରିବାଠୁ ନେଇକି, ସଉଦା ଆଣିବା ସବୁ ତୁ କରୁଛୁ? ସବୁ ମୁଁ କରୁଛି। ଆଚ୍ଛା, ତୋର କ'ଣ ବାପା କେତେବେଳେ ଘରକୁ ଯିବାକୁ ଇଚ୍ଛା ହଉନି? ମଲା ମାମୁଁ, କଥା କଣ କି, ମୁଁ ଯଦି ପଳେଇ ଯିବି ଘରକୁ, ମଲା ଏଇଟା ଖାଲି ଖସି ଯାଉଛି। ଓହୋ, ଇଏ ଘରକୁ ଯଦି ପଳେଇ ଯିବି, ମୋ ଦରମା ଟିକେ ବାବୁ ଆଣି କାଟିଦେବେ। କଟିବନି। ଛୁଟି ନେବାକୁ ଚାହୁଁଛୁ କି? ମାମୁଁ, ମଲା ମଲା, କାହାର ଇଚ୍ଛା ନାହିଁ ବା ସେଇ କଥା? ଦରକାର ଛୁଟି? ଛୁଟି ମୁଁ ପଇସା ନିଅନ୍ତି। ବି କଟିବନି। ପଇସା କଟିବନି? ନା। ତୁ ଗୋଟେ କାମ କରୁନୁ। ମାମୁଁ, ତମେ କେତେ ଭଲ। ନା ବାପା, ମୁଁ ସବୁବେଳେ ଭଲ କାମ କରେ। ଭଲ ଲୋକଟା ମୁଁ, ଟୋଟାଲ ଭଲ। ଟୋଟାଲ ଓଡ଼ିଶାରେ ଗୋଟିଏ ପୂର୍ଣ୍ଣଚନ୍ଦ୍ର ଇଷ୍ଟ୍ରିଆ, ସେ ସବୁବେଳେ ଭଲ କାମ। ଖାଲି ନାଁଟା ସିନା ଇଷ୍ଟ୍ରିଆ, ହେଲେ କାମ ଗୁଡ଼ା ମୋର ଭାରି ଭଲ। ଶୁଣ, ନା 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 ନା, ମୁଁ ଯେତିକି ଦିନ ତମକୁ ମୁଁ ଚିହ୍ନିଲେଣି, ମାମୁଁ ମୋର ବଢିଆ ଲୋକ, 100 ଟଙ୍କିଆ ଲୋକ ମୋର। ଶୁଣ, ତୁ ବର୍ତ୍ତମାନ 10 ଦିନ ପାଇଁ ଛୁଟି ନେଇକି ଘରକୁ ଯା। ହଁ ବାବୁ। ତୋ ପଇସା କଟିବନି। ଗଲାବେଳେ ଖଟ ତଳେ 500 ଟଙ୍କିଆ ଖଡ଼ଖଡ଼ିଆ ନୋଟ ଦିଟା ମୁଁ ରଖିଛି, ନେଇକି ଯିବୁ, ବସ ଭଡ଼ା କରିବୁ। ହଁ ମାମୁଁ, ସତରେ? ହଁ। ହଉ। ଯା ଯା ଯା, ତୁ ଯା। ମାମୁଁ, ତୁ ତୋ ବ୍ୟାଗ ମଲା ପତ୍ର ମୋର। ସଜାଡ଼ି, ତୋ ବ୍ୟାଗ ପତ୍ର ସଜାଡ଼ି ତୁ ଯା, ଯା ଘରକୁ ଯା। ରହିଲି ମାମୁଁ। ଯା ଯା। ଶଳାଟା ଅଧା ନର ଅଧା ନାରୀ। ଖାଲି ଯେତେବେଳେ ଗାମୁଛା ଖାଲି ଏମିତି ଟେକି ପକେଇଲା, ସତେକି ଯେମିତି ମାନେ ଅମୃତ ଖଣ୍ଡେ ଛାତିରେ ଜାକିଛୁ। ହଁ ବାପା, ତୁ ଗଲୁ, ବର୍ତ୍ତମାନ ୟା କଥାଟା ମୁଁ ବୁଝିବି। ଶଳା ପିଲାଟାକୁ ମୋର ହନ୍ତସନ୍ତ କରି ଖାଇସାରିଲାଣି। ହେଁ, ଟୋଟାଲ ଘରେ କାଠି ଖଣ୍ଡେ ହଲଉନି। ନାଇଁ, ଦେଖିବା କେମିତି କାଠି ଖଣ୍ଡେ ହଲଉନି, କେମିତି ନ ହଲେଇବ ମୁଁ ଟିକେ ଦେଖିବି। ଆଲୋ ମା, ଏ ମା ନନ୍ଦିନୀ, ଆଲୋ ମା ନନ୍ଦିନୀ। ଆଜ୍ଞା ମାମୁଁ। ଶୁଣିଲୁ ମା, ଶୁଣିଲୁ ଟିକେ। ଆଲୋ ମା, ଇଏ କି ଅବତାର ତୋର? କଥା କ'ଣ କି ମାମୁଁ, ମୁଁ ଏ ଡ୍ରେସ୍ରେ ରିଲ୍ସ ବନାଉଥିଲି, ଆଉ ମନେ ନାହିଁ ଚେଞ୍ଜ କରିବା। ଆଉ ଟିକେ ପରେ ଚେଞ୍ଜ କରିଦେବି ଆଉ। ନା, ସେ ରିଲ୍ସରେ କ'ଣ ଲୋ ମା ତୋ ଭାତ ହାଣ୍ଡି ଚଳୁଛି? ହେଁ, ଆରେ ସେ ରିଲ୍ସରେ କ'ଣ ମିଳିବ? ନା ଘର ବୋହୁଟେ ହେଇଛୁ ନା, ସ୍ୱାମୀ କଥା ଟିକେ ବୁଝୁ, ଘର କଥା ଟିକେ ବୁଝୁ, ରୋଷେଇବାସ ଟିକେ କରେ, ଘର ଟିକେ ଝାଡ଼ୁ କରେ, ସଫାସୁତୁରା ଟିକେ ରଖେ। କ'ଣ ସେ 24 ଘଣ୍ଟା ଯେତେବେଳେ ଦେଖିଲେ ସେ ମୋବାଇଲ ଧରି କ'ଣ ଖାଲି ରିଲ୍ ରିଲ୍, କ'ଣ ମିଳୁଛି ତୋତେ ସେଥିରୁ କହିଲୁ? ଗଲେ ଗଲେ, ମୋ ମୁଣ୍ଡ ଯାଉଛି। ସେଠି ଚାଟ୍ ଆଣିବ ବୋଲେ, ଯା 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 ଯା, ଟିକେ ଚାଟ୍ ଆଣିବ। ଠିକ୍ ଅଛି, ମୁଁ ମକରାକୁ କହିଦେଉଛି, ନେଇ ଆସିବ। ମକରା ଆଉ କ'ଣ ଅଛି? ହଉ। ମୁଁ ତା ଘରୁ ବିଦା କରିଦେଇଛି। ମୁଁ ବା ଲୁଗାପଟା ବତୁରେଇଛି, ଏତେ ସଫା କରିବ ବୋଲି ମକରା ଘରକୁ ପଳେଇଛି। କାହିଁକି ଯାଇଛି? କେତେବେଳେ ଗଲା? ନା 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 ନା, ର ର ମା, ଏତେ ମାନେ ତୁ ଦୌଡ଼ିବା ଦରକାର ନାହିଁ। ତାକୁ ଯେ 8,000 ଟଙ୍କାଟା ଦେଉଛୁ, କାହିଁ ତାକୁ 8,000 ଟଙ୍କା ଦେଉଛୁ? ମୋ ପିଲା, ମୋ ଭଣଜା ଯେଉଁ ଖଟିକି ଆଣୁଛୁ ପଇସାଟା, ଆରେ ସେଇ 8,000 ଟଙ୍କା ରଖିଲେ ମାସକୁ ଯଦି 8,000 ଟଙ୍କା ହେଲା, ବର୍ଷକୁ 1200 96, ନହେଲେ ଲକ୍ଷେ ଟଙ୍କା ବର୍ଷକୁ ରହିଲାଣି ମୋର। କାହିଁ ମୋ ପିଲାଟା ତୁ 96,000 ଟଙ୍କା ନଷ୍ଟ କରୁଛୁ? ନା, ତୁ ଯଦି ନ ଖାଇ ନ ପିଇ ଖାଲି ଏମିତି ମୋବାଇଲଟା ଦେଲେ ହଳର ହଳର ହବୁ, ତୋ ବା ଗଣ୍ଡି ବଢ଼ିଯିବ, ତୁ ଅଳସୁଆ ହେଇଯିବୁ। ନା, ଘର କାମଟା ସେତିକି କାମ କଣ ତୁ କରିପାରିବୁନୁ? ପରିବା ଟିକେ କାଟିଦେବୁ, ରୋଷେଇ ଟିକେ କରିଦେବୁ। ଦି ଦିଟା ମଣିଷ ତମେ, କୋଉ 10 ଜଣ ନା 15 ଜଣ ଗାଁ ଚଳୁଛ ତମେ? ହାଁ, ଚୁଛାଟା ଗୋଟେ ଚାକଟା ରଖି ଗୋଟେ ପ୍ରହସନ କରୁଛୁ। ଯା ଯା ଯା, ଚା ଟିକେ କରି ଆଣିବୁ, ଯା। ହଉ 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 ମାମୁଁ, ଠିକ ଅଛି। ହଁ, ଯା। ଆରେ, ଗୋଟେ ଧନ୍ଦା ଚଲେଇଛି ଶଳା ପିଲା ମୋର। ଖଟି ଖଟି ମାସକୁ ସେ ଯେଉଁ 20-30 ହଜାର ଟଙ୍କା ପାଉଛି, ସେଇଥିରୁ 8,000 ଟଙ୍କା ଚାକରକୁ ଯାଉଛି। ତୋ ପଛରେ 10,000 ଟଙ୍କା ଖର୍ଚ୍ଚ କରିବ? ହଁ, ମଣିଷ ନା ଆଉ କୌଣସି କାମ ଟିକେ ଘର ନ କରିପାରିଲେ ଗଣ୍ଡି ବଢ଼େଇକି ବଇଛି। ଏଇଟା ମୋତେ ପସନ୍ଦ ନୁହଁ ଏଇଟା ସବୁ। ହ୍ୟାଲୋ, ହଁ ସାର୍, ଆଜ୍ଞା ସାର୍, ଯାହା କାମ ଅଛି ମୁଁ ଆସନ୍ତାକାଲି ଆପଣଙ୍କର ପୁରା କ୍ଲିୟର କରିଦେଉଛି। ଯାହା ପେଣ୍ଡିଂ କାମ ଅଛି ମୁଁ କରିଦେଉଛି ଆପଣଙ୍କର କାଲି। ଶୁଣ, ଏଇ ଘରେ ୟା ତ ତମ ମାମୁଁ ରହିବ, ନହେଲେ ମୁଁ ରହିବି। ଦେଖ ନନ୍ଦିନୀ, କେତେ ଦିନ ବା ଆମ ଘରେ ସେ ରହିବେ? 4 ଦିନର କଥା। ତାର ଭିତରେ ଖଣ୍ଡେ ଲୁଗା ପିନ୍ଧି ତାଙ୍କ ଆଗରେ ଚଳିପାରିବନି? କ'ଣ ନ କରିଛି ମୁଁ ତମ ପାଇଁ? ହେଲେ ମୋ ପାଇଁ ତମେ କ'ଣ କରିଛ? ସଦାବେଳେ ସେ ମୋବାଇଲ ଖଣ୍ଡେ ଧରି ଖାଲି ରିଲ୍ସ, ରିଲ୍ସ, ରିଲ୍ସ। କ'ଣ ସେଥିରୁ ମିଳିବ ତମକୁ? ଆରେ, ମୋତେ ଟିକେ ଦେଖ, ମୁଁ ତମ ପାଇଁ କେତେ କ'ଣ କରିଛି। ଆଉ କ'ଣ ମୋଠୁ ଚାହୁଁଛ ତମେ? ହେ, ମତେ ଏତେ ଜ୍ଞାନ ଦେବା ଦରକାର ନାହିଁ। ତମକୁ ବାହାଇକିନା ମୋ ଜୀବନଟା ବର୍ବାଦ ହେଇଗଲା। ତମର ଯଦି ପ୍ରୋବ୍ଲେମ୍ ହେଉଛି, ମତେ ଡିଭୋର୍ସ ଦେଇଦିଅ। କ'ଣ କରିବ ମଣିଷ, 4 ଦିନରେ ଶାନ୍ତିରେ ରିଲ୍ସ ବି ବନେଇ ପାରୁନି। ପୁଣି ରିଲ୍ସ, ହେ ଭଗବାନ! ଆରେ ବାପା, ଇଏ ସଞ୍ଜୁ, କ'ଣ ହେଇଛି ରେ ବାପା? ନା ମାମୁଁ, କିଛି ନାହିଁ। ଆରେ ବାପା ସଞ୍ଜୁ। ନା ମାମୁଁ, କିଛି ନାହିଁ, ସେ କିଛି ନାହିଁ ମାମୁଁ। ଆରେ ବାପା, ତମେ ଦୁଇ ଜଣ କେହି କିଛି ନ କହିଲେ ବି ମୁଁ ବୁଝିପାରୁଛି। ଏତେ ବି ଅଜ୍ଞ ମଣିଷଟା ନୁହେଁ ମୁଁ। ହଁ, ମୁଁ ମାନୁଛି, ମୋ ଆସିବାଟା ବୋଧେ ମୋ ଭଣଜାକୁ ତ ପସନ୍ଦ ହେଉଥିବ ନିଶ୍ଚୟ, ଯେହେତୁ ମୁଁ ତା ମାମୁଁ। କିନ୍ତୁ ତତେ ଟିକେ ପସନ୍ଦ ହେଉନଥିବ, କାହିଁକିନା ମୁଁ ତୋତେ ସବୁ କାମରେ ଆକଟ କରୁଛି। ଏଇଟା କରନି, ସେଇଟା କର, ସେଇଟା କରନି, ସେଇଟା କର, ଏଇଟା ପିନ୍ଧିନି, ସେଇଟା ପିନ୍ଧ। ହେଲେ ମାରେ, ମୁଁ ତୋତେ କିଛି ଖରାପ ପାଇଁ କହୁନି। ତୋ ଘର ଚାକରକୁ ମୁଁ ହିଁ ବିଦା କରିଦେଇଛି। ବିଦା ଏଇଥିପାଇଁ କଲି ମାରେ, ସେ ଦିନ ସାରା ଝାଳନାଳ ହେଇ ଖଟି ତାର ଯେଉଁ ପାରିଶ୍ରମିକଟି ସେ ପାଉଛି, ସେଠୁ ସେ 8,000 ଟଙ୍କା ସେ ଯେଉଁ ଚାକରକୁ ଦେଉଛି, ସେଇ ପଇସାଟା ରଖିଲେ ବର୍ଷକୁ ସେ ଲକ୍ଷ ଟଙ୍କା ତାର ସେଭିଂ ରହିବ। ସେଇଟା କାହା ପାଇଁ ସେ ରଖିବ? ତୋରି ପାଇଁ ହିଁ କରୁଛି। ମୁଁ କ'ଣଟା ଖରାପ କଲି? ଆରେ, ତମେ ଦୁଇ ଦୁଇଟା ମଣିଷ ଗୋଟେ ଘରେ ଚଳୁଛ। ଦୁଇଟା ମଣିଷ ପାଇଁ କ'ଣ ଦିନକୁ ଦୁଇ ବେଳା ତ କ'ଣ ରୋଷେଇ କରିପାରିବୁନି? ବାସନ ଟିକେ ମାଜି ପାରିବୁନି? ଘର ଟିକେ ଓଳେଇ ପାରିବୁନି? ଆଉ କେତେ ସୁବିଧା ଦରକାର ତୋର? ସେ କିଛି ଭୁଲ କହିନି ରେ ମା। ସ୍ୱାମୀ ହିସାବରେ ତା ମନ କଥା କେବେ ବୁଝିଛୁ? ତା ଗୋଡ଼ ଟିକେ କେବେ ମୋଡ଼ି ଦେଇଛୁ? ତାକୁ ପାଣି ଗ୍ଲାସଟେ କେବେ ଦେଇଛୁ? ହ୍ୟାଲୋ ମା, ଗୋଟେ କଥାରେ କାହା କଥା ଅଛି, ପତି ପରମେଶ୍ୱର। ପତି ହେଉଛି ପରମ ଈଶ୍ୱର। ଆଗ ପତିର ସେବା କର, ତତେ ବୈକୁଣ୍ଠ ପ୍ରାପ୍ତି ହବ। ଆରେ, ତମ ଦୁଇ ଜଣ ଭିତରେ ତ ସବୁବେଳେ ମନମାଳିନ୍ୟ ହେଲା, ସୁଖ ଶାନ୍ତି ଆସିବ କୁଆଡ଼ୁ? କୋଟି କୋଟି ଟଙ୍କା ରୋଜଗାର କଲେ ସୁଖ ଶାନ୍ତି ଆସେନି ଲୋ ମା। ନିଜ ଭିତରେ ବୁଝାମଣାଟା ରହିଲେ ସୁଖ ଶାନ୍ତି ଆସେ। ଆମ ସମୟରେ ମୋର ଛଅ ଭାଇକୁ ଆଠ ଭଉଣୀ, ବାପା ମା ମୋର ଚଳେଇ ଆସିଛନ୍ତି। ହେ, ମୋତେ ଆସି 80-85 ବର୍ଷ ହେଇଗଲାଣି, ମୋ ଜୀବନରେ କେବେ ଅଶାନ୍ତି କ'ଣ ମୁଁ ଜାଣିନି ଲୋ ମା। ତମେ ଦୁଇଟା ଲୋକ ଚଳୁଛ, ସେ ହଜାର ହଜାର ଟଙ୍କା ରୋଜଗାର କରୁଛି, କିନ୍ତୁ ତମ ଭିତରେ ଶାନ୍ତି ନାହିଁ। କାହିଁକି? ଏ ରିଲ୍ସରୁ କ'ଣ ମିଳିବ ଲୋ ମା? ସେଲିବ୍ରିଟି ହବ, ସେଲିବ୍ରିଟି ହେଲେ କ'ଣ ହବ? ତୋ ଘରେ ସୁବିଧା ଅସୁବିଧା କ'ଣ ଏ ଦୁନିଆ ଲୋକ ଆସି ତୋ ଆଗରେ ଦେବେ? ଦେବେ ନାହିଁ ଲୋ ମା। ତୋର ସୁବିଧା ଅସୁବିଧା, ତୋର ସବୁବେଳକୁ ତୋ ସ୍ୱାମୀ ହିଁ ତୋର ସବୁ କିଛି କରିବ। କାଲି ସକାଳେ ଯଦି କୌଣସି ଅସୁବିଧାଟା ହେଇଯାଏ ନା, ତାହେଲେ ତୋ ପାଖରେ କେହି ଠିଆ ହେବେନି। ଏ ସ୍ୱାମୀ ହିଁ ସବୁ କିଛି କରିବ। ଏ ରିଲ୍ସ ଫିଲ୍ସ ଏସବୁ କିଛି ମିଳିବନି ରେ। ନିଜ ଘରକୁ ନିଜେ କିନ୍ତୁ ସବୁବେଳେ ଆଗ ସେ କଥା ଚିନ୍ତା କର। ଏବେ ତ ସିନା ତମର ଛୁଆ ପିଲା ନାହାନ୍ତି, ଆଗାମୀ ଦିନରେ ଛୁଆ ପିଲା ହେବେ, ତାକୁ କ'ଣ ସଂସ୍କାର ଦେବୁ ତୁ? ହଁ, କ'ଣ ତାକୁ ବୁଝିବୁ? କ'ଣ ଶିଖିବୁ? ଏଇ ମୋବାଇଲ ଧର, ରିଲ୍ସ କର ନା, ଏମିତି କ'ଣ ତାଙ୍କ ଭବିଷ୍ୟତ ତିଆରି କରିବ? ନାଇଁ ରେ ମା, ମୁଁ ମାନୁଛି, ମୁଁ 2 ଦିନ ଜାଗାରେ 4 ଦିନ ରହିଗଲିଣି। ମୁଁ ଆଜି ଯାଉଛି ରେ ବାପା। ମୁଁ ଯେତିକି କହିବାଟା କହିଲି ମା, ଭଲ ପାଇଁ କହିଲି। ମୋ କଥା ଟିକେ ଚିନ୍ତା କରିବୁ। ଆଗାମୀ ଭବିଷ୍ୟତ, ତୋର ଯେଉଁ ଆଗ ପିଢ଼ି ଆସୁଛନ୍ତି ବା ତୋ ଯେଉଁ ଛୁଆ ପିଲା ଆସୁଛନ୍ତି, ସେମାନଙ୍କ ଜୀବନଟା ଏମିତି ନଷ୍ଟ ନ ହଉ। ତମ ମନ ସେମାନଙ୍କ କଥା ଟିକେ ଭାବିବ। ବାପା ଚାଲେ, ମୋର ଟିକେ ଗାଡ଼ିଟା ଭିତରେ ମୋତେ ଟିକେ ଛାଡ଼। ମାମୁଁ, ମୋର ଭୁଲ ହେଇଯାଇଛି ମାମୁଁ। କିଛି ନାହିଁ ରେ ବାପା। ବଡ଼ ହିସାବରେ ମୋର ଏଇଟା କର୍ତ୍ତବ୍ୟ ଥିଲା। ମୁଁ ଯେତିକି ବୁଝାଇବା ବୁଝେଇଲି, ତାକୁ ବି ବୁଝେଇଲି। ଯଦି ଗୋଟେ ମାମୁଁ ବାପା ହିସାବରେ ଭାବୁଥିବ, ତାହେଲେ ମୋ କଥା ଟିକେ ସେ ବୁଝିବ। ଆରେ, ସବୁବେଳେ ମନେ ରଖିବ, ଘରଟାକୁ ସବୁବେଳେ ଗୋଟେ ଝିଅ ସୁନ୍ଦର ଭାବେ। ସେଥିପାଇଁ ଗୋଟେ ଝିଅକୁ କୁହାଯାଏ, ନାରୀ ହେଉଛି ଘରର ଲକ୍ଷ୍ମୀ। କାହିଁ କୁହାଯାଏ? ଘରଟାକୁ ସେ ସୁନ୍ଦର ଭାବେ ସଜାଡ଼ି ରଖିବ ବୋଲି ତାକୁ କୁହାଯାଏ ଘରର ଲକ୍ଷ୍ମୀ। ମୋ ଉପରେ ମୋର ତୋ ଉପରେ ସେ ଭରସା ଅଛି, ତୋ ଘରଟା ତୁ ଭଲରେ ସଜାଡ଼ିବୁ। ଏତିକି ଟିକେ ମାମୁଁର କଥାଟା ମନେ ରଖିଥିବୁ। ବାପା ଚାଲ, ଆସୁଛି ରେ ମା।